ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ସ୍ୱାସ୍ଥ୍ୟ ଉପକେନ୍ଦ୍ରଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସରକାରୀ ମେଡିକାଲ କଲେଜ ହସ୍ପିଟାଲ ଓ ସରକାରୀ ବ୍ଲକ ବ୍ୟାଙ୍କ ପର୍ଯ୍ୟନ୍ତ ସମସ୍ତ ଚିକିତ୍ସାଳୟରେ ବିନା ଦେୟରେ ଉପଲବ୍ଧ। ରାଜ୍ୟର ସମସ୍ତ ରାସନ କାର୍ଡଧାରୀ ପରିବାର ରାଜ୍ୟ କିମ୍ବା ରାଜ୍ୟ ବାହାରେ ଥିବା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ପଞ୍ଜୀକୃତ ବେସରକାରୀ ଚିକିତ୍ସାଳୟରେ ବାର୍ଷିକ ପରିବାର ପିଛା 5 ଲକ୍ଷ ଟଙ୍କା ଏବଂ ଏହି ଅର୍ଥରାଶିର ଉପଯୋଗ ହୋଇଗଲା ପରେ ପରିବାରର ମହିଳା ସଦସ୍ୟମାନେ ଅତିରିକ୍ତ 5 ଲକ୍ଷ ଟଙ୍କା ଦେୟମୁକ୍ତ ଚିକିତ୍ସା ସହାୟତା ପାଇପାରିବେ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ଧାରକମାନେ ଜରୁରୀକାଳୀନ ଆବଶ୍ୟକତା ସମୟରେ ମଧ୍ୟ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ଦେୟମୁକ୍ତ ଚିକିତ୍ସା ପାଇବାକୁ ଯୋଗ୍ୟ ଅଟନ୍ତି। ଚିକିତ୍ସାଳୟରେ ଭର୍ତ୍ତି ହେବାଠାରୁ ଡିସଚାର୍ଜ ହେବା ମଧ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହାୟତା କେନ୍ଦ୍ରରେ ଯୋଗ୍ୟତା ପ୍ରମାଣପତ୍ର ଭାବରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଦାଖଲ କରିପାରିବେ। ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାଗୁଡ଼ିକର ତଥ୍ୟ ଏବଂ ପ୍ୟାକେଜ ସମ୍ବନ୍ଧୀୟ ତଥ୍ୟ ବିଏସ୍କେୱାଇ ୱେବସାଇଟ୍ www.odisha.gov.inରେ ଉପଲବ୍ଧ। ଜଣେ ଉପଭୋକ୍ତା ଉକ୍ତ ୱେବସାଇଟ୍ରୁ ଉଭୟ ରାଜ୍ୟ ଭିତରେ ଓ ବାହାରେ ଥିବା ଡାକ୍ତରଖାନାଗୁଡ଼ିକର ବିବରଣୀ ପାଇପାରିବେ। ହିତାଧିକାରୀମାନେ ଠକାମିର ଶିକାର ନ ହେବା ପାଇଁ ବିଏସ୍କେୱାଇରେ ତିନି ପ୍ରକାରର ତନଖି ବ୍ୟବସ୍ଥା କରାଯାଇଛି: ଏକ, I scan; ଦୁଇ, ବାୟୋମେଟ୍ରିକ ସ୍କାନ୍; ତିନିରେ ଓଟିପି। 5 ବର୍ଷରୁ କମ ବୟସର ପିଲାମାନଙ୍କର ରାସନ କାର୍ଡରେ ନାମ ନଥିଲେ ମଧ୍ୟ ବିଏସ୍କେୱାଇରେ ଚିକିତ୍ସା ନିମନ୍ତେ ପରିବାର ସଦସ୍ୟଙ୍କର ସ୍ୱତଃ ସ୍ୱୀକୃତି ଯଥେଷ୍ଟ ଅଟେ। 5ରୁ 18 ବର୍ଷ ବୟସର ପିଲାମାନଙ୍କର ରାସନ କାର୍ଡରେ ନାମ ନଥିଲେ ମଧ୍ୟ ପିତାମାତା ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ବିଏସ୍କେୱାଇ ଯୋଜନାରେ ଦେୟମୁକ୍ତ ଚିକିତ୍ସା କରାଇପାରିବେ। ପ୍ରତିବର୍ଷ ସେପ୍ଟେମ୍ବର 1 ତାରିଖରେ ବିଏସ୍କେୱାଇ କାର୍ଡରେ 5 ଲକ୍ଷ, 10 ଲକ୍ଷ ମୂଲ୍ୟର ସ୍ୱତଃ ନବୀକରଣ କରାଯାଇଥାଏ। ଯୋଜନା ସମ୍ବନ୍ଧୀୟ ସବିଶେଷ ତଥ୍ୟ ଓ ଅଭିଯୋଗ ଲାଗି ଯେକୌଣସି ବ୍ୟକ୍ତି ଯେକୌଣସି ସମୟରେ 24/7 ଦେୟମୁକ୍ତ ଯୋଗାଯୋଗ ନମ୍ବର 104ରେ ସମ୍ପର୍କ କରିପାରିବେ ଓ କାର୍ଡ ସମ୍ବନ୍ଧୀୟ ଯୋଗାଯୋଗ ନିମନ୍ତେ ଦେୟମୁକ୍ତ ନମ୍ବର 1,55,369ରେ ସମ୍ପର୍କ କରିପାରିବେ। ଏହା ବ୍ୟତୀତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସମସ୍ତ ବିବରଣୀ www.health odisha.gov.in, www.odisha.gov.in ୱେବସାଇଟ୍ରେ ଉପଲବ୍ଧ। www.odisha.gov.in। Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟଗୁଡ଼ିକରେ ଚିକିତ୍ସା ପାଇବା ପାଇଁ ଅନୁସରଣ କରୁଥିବା ପ୍ରକ୍ରିୟା: ପ୍ରତ୍ୟେକ ରାସନ କାର୍ଡଧାରୀ ନିଜର BSKY smart card, ration card, N F S A କିମ୍ବା S F S S card ଏବଂ ଆଧାର କାର୍ଡ ସହ ଚିକିତ୍ସାଳୟକୁ ଆସିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟଗୁଡ଼ିକରେ ଚିକିତ୍ସା ପାଇବା ପାଇଁ ଅନୁସରଣ କରୁଥିବା ପ୍ରକ୍ରିୟା: ହସ୍ପିଟାଲକୁ ଆସିବା ପରେ ହସ୍ପିଟାଲର ବିଏସ୍କେୱାଇ ହେଲ୍ପ ଡେସ୍କ ନିକଟକୁ ଯାଇ ସ୍ୱାସ୍ଥ୍ୟ ମିତ୍ରଙ୍କ ସହ ଯୋଗାଯୋଗ କରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟଗୁଡ଼ିକରେ ଚିକିତ୍ସା ପାଇବା ପାଇଁ ଅନୁସରଣ କରୁଥିବା ପ୍ରକ୍ରିୟା: ସ୍ୱାସ୍ଥ୍ୟ ମିତ୍ରଙ୍କ ସହାୟତାରେ ଉପଯୁକ୍ତ ଡାକ୍ତରଙ୍କ ପରାମର୍ଶ ନେବେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଡାକ୍ତରଖାନାର ଉପଯୁକ୍ତ ଅନ୍ତର୍ବିଭାଗ ଆଇପିଡି ରେ ଭର୍ତ୍ତି ହୋଇ ଡିସଚାର୍ଜ ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ପାଇବେ ଏବଂ ନିଜ ଫୋନରେ ଗ୍ରହଣ କରିଥିବା ଏସ୍ଏମ୍ଏସ୍ ଜରିଆରେ ଏହାକୁ ନିଶ୍ଚିତ କରାଇବେ। ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରାନ୍ତୁ।